ହ୍ୟାଲୋ ସାଙ୍ଗମାନେ, ଦୀର୍ଘ 20 ବର୍ଷ ପରେ ମୁଁ ଯେଉଁ ଆଦିବାସୀ ଅଞ୍ଚଳରେ ବଢ଼ିଥିଲି ଆଉ ମୋର ଜୀବନଚର୍ଯ୍ୟା ଯେଉଁଠି ବିତିଥିଲା ସେଇ ଜାଗାରେ ଆସି ମୁଁ ପହଞ୍ଚି ଯାଇଛି। ଆଉ ସେ ଜାଗାର ଆକର୍ଷଣ ମୁଁ କେବେ ବି ଭୁଲି ପାରିବିନି। ଆଉ ସେଇ ଯେଉଁ ଲୋକମାନେ ମୋତେ ଦେଇଥିଲେ ସ୍ନେହ ଶ୍ରଦ୍ଧା ଭଲ ପାଇବା, ସେମାନଙ୍କ ଗହଣରେ ମୁଁ ବଢ଼ିଥିଲି, ସେଇମାନଙ୍କୁ ଆଜି ଦେଖେଇବି ଆପଣମାନଙ୍କୁ। ଆଉ ଏଇ ଦେଖନ୍ତୁ ଯେଉଁ ବୁଢ଼ୀ ମାଉସୀଟି ବା ବୁଢ଼ୀ ମାଆକୁ, ସେଇ ବୁଢ଼ୀ ମାଆ ମୋତେ ଛୁଆବେଳେ ଲାଳନ ପାଳନ କରିଥିଲା ଆଉ ତାରି ଗହଣରେ ମୁଁ ଆଜି ବଡ଼ ହୋଇଛି। ଆଉ ସିଏ ଆଜି ଦେଖି ମୋତେ ଯେତିକି ଖୁସି, ମୁଁ ତାଠୁ ଆହୁରି ଖୁସି। ଆଉ ସିଏ ବି ତା ଥର ଥର କଣ୍ଠରେ କ'ଣ କହିଯାଉଛି ମୁଁ ବି ବୁଝିପାରୁନି। ଆଉ ତଥାପି ତା'ର କଥାବାର୍ତ୍ତା ଗୁଡ଼ାକ ଠିକ୍ ହେଉନି। ଆଉ କ'ଣ କହିବି, ମୁଁ ମାନେ ଏ ଜାଗାର ଆକର୍ଷଣ ଏତେ ଯେ ଯାହାକି ମୁଁ ଭୁବନେଶ୍ୱରରୁ ଦୌଡ଼ି ଆସିଛି ଏ ଜାଗାକୁ। ଆଉ ଜାଣେ ନା ଆଉ କେବେ ଆସିବି କି ଏମାନଙ୍କ ଗହଣରେ ଦିନ ବିତେଇବି କହିପାରୁନି। ତଥାପି ମୁଁ ଚେଷ୍ଟା କରିବି ଆଉ ଥରେ ଆସିବାକୁ, ଏମାନଙ୍କ ଗହଣରେ ବିତେଇବାକୁ। ରହୁଛି।